ଆମ ହିନ୍ଦୁ ଧର୍ମରେ ସ୍ତ୍ରୀ ଲୋକମାନଙ୍କର ମଥାରେ ଓଢ଼ଣା ଦେବା ଆମ ସଂସ୍କୃତି, ପରମ୍ପରା ନା ଗୋଟେ ମନଗଢ଼ା ପ୍ରଥା? କାହିଁକି ନା ଆମର ଯେତେ ବି ବେଦଶାସ୍ତ୍ର ଅଛି, କେଉଁଥିରେ ବି ଓଢ଼ଣା ବିଷୟରେ କିଛି ଉଲ୍ଲେଖ ନାହିଁ। ମନୁଶାସ୍ତ୍ରରେ ଝିଅମାନଙ୍କର ଜୀବନଶୈଳୀ ଉପରେ ବହୁତ ସାରା ନିୟମ ଲେଖା ଅଛି, ସେଥିରେ ବି ଓଢ଼ଣା ବିଷୟରେ କିଛି ଲେଖା ନାହିଁ। ଇଭିନ୍ 1300 ଶତାବ୍ଦୀ ପୂର୍ବରୁ ନିର୍ମିତ ମନ୍ଦିରମାନଙ୍କର କାରୁକାର୍ଯ୍ୟରେ ଯେଉଁ ମୂର୍ତ୍ତି ଦେଖିବାକୁ ମିଳେ, ସେଥିରେ ବି ଓଢ଼ଣାର ଚିତ୍ର ନାହିଁ। ତାହେଲେ ସ୍ତ୍ରୀ ଲୋକମାନଙ୍କର ମଥାରେ ଓଢ଼ଣା ଦେବା ପ୍ରଥା କେବେ ଆଉ କାହିଁକି ଆରମ୍ଭ ହୋଇଥିଲା? ଦେଖ, 1300 ଶତାବ୍ଦୀ ପରେ ଇସଲାମିକ ଆକ୍ରମଣକାରୀ ବା ମୋଗଲମାନେ ଯେତେବେଳେ ଭାରତକୁ ଆସିଥିଲେ, ସେତେବେଳେ ସେମାନେ ଦିନ ଦ୍ୱିପ୍ରହରେ ଝିଅମାନଙ୍କୁ ବାହାଘର ବେଦୀରୁ ଅପହରଣ କରିବା ଆଉ ସେମାନଙ୍କ ସହ ଦୁଷ୍କର୍ମ କରିବା ଆରମ୍ଭ କରିଦେଲେ। ଇଭିନ୍ ସେମାନେ ଝିଅମାନଙ୍କୁ ଆଜ୍ ଏ ସେକ୍ସ ସ୍ଲେଭ୍ ବଜାରରେ ବିକ୍ରି କରିବା ଆରମ୍ଭ କରିଦେଲେ, ଯୋଉଥିପାଇଁ ରାଜପୁତ ଲୋକମାନେ ପ୍ରଥମେ ଲୁଚିକି ରାତିରେ ବାହା ହେବା ପ୍ରଥା ଆରମ୍ଭ କରିଥିଲେ, ଯୋଉଥିପାଇଁ ଆଜି ବି ଆମ ହିନ୍ଦୁ ଧର୍ମରେ ରାତିରେ ବାହାଘର ହେଇଥାଏ। ମୋଗଲମାନଙ୍କର ଖରାପ ନଜରରୁ ବଞ୍ଚାଇବା ପାଇଁ ଝିଅମାନଙ୍କୁ ମଥାରେ ଓଢ଼ଣା ଦେବା ବାଧ୍ୟତାମୂଳକ କରିଦିଆଗଲା। ଝିଅମାନଙ୍କୁ ରାତିରେ ଘରୁ ବାହାରକୁ ବାହାରିବା ଏବଂ ବାହାରେ କାମ କରିବାରେ ପ୍ରତିବନ୍ଧ ଲଗା ଦିଆଗଲା। ସେଥିପାଇଁ ସ୍ତ୍ରୀ ଲୋକମାନଙ୍କର ମଥାରେ ଓଢ଼ଣା ଦେବା ଆମର ପ୍ରଥା ନୁହଁ, ମୋଗଲମାନଙ୍କ ଡରରେ ଆରମ୍ଭ ହୋଇଥିବା ଗୋଟେ ମଜବୁରି। ଆଉ ହଁ, ପୁରା ସାଉଥ ଇଣ୍ଡିଆରେ ତ ମଥାରେ ଓଢ଼ଣା ଦେବା ପ୍ରଥା ହିଁ ନାହିଁ, କାହିଁକି ନା ମୋଗଲମାନେ କେବେ ବି ସାଉଥ ଇଣ୍ଡିଆ ଉପରେ ଆକ୍ରମଣ କରିପାରିନଥିଲେ। ସାଉଥ ଇଣ୍ଡିଆରେ ସ୍ତ୍ରୀ ଲୋକମାନେ ଯେତେବେଳେ କେହି ମରିବା ପରେ ଶୋକ ମନାନ୍ତି, ସେତେବେଳେ ହିଁ ମଥାରେ ଓଢ଼ଣା ଦେଇଥାନ୍ତି।